ହାଇ ଗାଇଜ୍, ନମସ୍କାର। ଗୋଟେ କଥା କହିବି, ଦୁଇ ପାରମ୍ପରିକ ଦଳ ମୁମ୍ବାଇ ଭର୍ସେସ୍ ଦିଲ୍ଲୀ। ମୁମ୍ବାଇ ଇଣ୍ଡିଆନ୍ସ କାଲି ଜିତିଛି। ମୁମ୍ବାଇ ପୁଣି ପଲ୍ଟନ। ମୁମ୍ବାଇ ଜିତିବା ଆରମ୍ଭ ପୁଣି କରିଛି। ଆମ ପାଖରେ ଫେରି ଆସିଛନ୍ତି ଜସପ୍ରୀତ ବୁମରା, ବୁମ୍ ବୁମ୍ ବୁମରା, ତିଲକ ବର୍ମା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ବ୍ୟାଟର ଆମ ପାଖରେ ଅଛନ୍ତି। କାଲି ବି ବଢ଼ିଆ ଖେଳିଛନ୍ତି। ମ୍ୟାଚ୍କୁ ପୁଣି ଆମେ ଜିତେଇକି ଦେଖିଛୁ। ଆମର କାଲି ଯେଉଁ ଫିଲ୍ଡିଂରେ ରନ୍ ଆଉଟ୍ ତିନିଟା, ଲାଷ୍ଟ ରନ୍ ଆଉଟ୍ ତିନିଟା ଲଗାତାର, ଆମେ କାଲି ଜିତିଛୁ। ଦିଲ୍ଲୀ କାଲି ପୁଣି ହାରିଲା। କିନ୍ତୁ କରୁଣ ନାୟର ମସ୍ତ ମ୍ୟାଚ୍ କାଲି ଖେଳିଲେ। କରୁଣ ନାୟର, ଯିଏକି କାଲି ତାଙ୍କର ଦ୍ରୁତତମ ସ୍କୋର, କାଲି ବଢ଼ିଆ ସ୍କୋର କାଲି ଖେଳିଛନ୍ତି। ଦିନ ଥିଲା ସେ କ୍ରିକେଟକୁ ଆସିବା ପାଇଁ ଟ୍ୱିଟ୍ କରିଥିଲେ, କିନ୍ତୁ କାଲି ସେ ତାଙ୍କର ଦକ୍ଷ ପ୍ରତିଭା ଏବଂ ତାଙ୍କର ଡେଡିକେସନ୍ ସେ ଦେଖାଇଛନ୍ତି। କରୁଣ ନାୟର ୱାହ, ମସ୍ତ ବ୍ୟାଟିଂ କଲେ ଦିଲ୍ଲୀ ତରଫରୁ। କାଲି ଦିଲ୍ଲୀ ବି ବଢ଼ିଆ ଖେଳିଥିଲା। ଦୁଇ ଦଳ ମସ୍ତ ଖେଳିଥିଲେ, କିନ୍ତୁ ଯିଏ ହେଲେ ଜଣେ ହାରିଲା। ଦିଲ୍ଲୀ ହାରିଲା, ନହେଲେ ମୁମ୍ବାଇ ହାରିଲା। କିନ୍ତୁ କାଲି ଖୁସି ଲାଗିଲା ମୁମ୍ବାଇ ଜିତିଲା ବୋଲି। ବହୁତ ଦିନ ପରେ ଟିକେ ମନଟା ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୋର ଓଡ଼ିଆ ବର୍ଷର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁମ୍ବାଇ ବ୍ୟାକ୍ କରୁଛି, ମୁମ୍ବାଇ ବ୍ୟାକ୍ କରୁଛି, ମୁମ୍ବାଇ ବ୍ୟାକ୍ କରୁଛି।